ପିତା ଜଗନ୍ନାଥ ମିଶ୍ର ବହୁ ଆଗରୁ ପରଲୋକ ଗମନ କରିଛନ୍ତି। ତାଙ୍କର ବଡ଼ ଭାଇ ବିଶ୍ୱରୂପ ସେ ବିବାହ ନ କରି ସନ୍ନ୍ୟାସ ଗ୍ରହଣ କରିଛି। ତେଣୁ ସଚୀ ମାତା ଯେତେବେଳେ କାନ୍ଦିଲେ, ଯେତେବେଳେ ବିଶ୍ୱରୂପ ସନ୍ନ୍ୟାସ ନେଲା, ସଚୀ ମାତା କାନ୍ଦିଲେ, କ୍ରନ୍ଦନ କଲେ। ସଚୀ ମାତା କ୍ରନ୍ଦନ କଲେ ତ ଚୈତନ୍ୟ ମହାପ୍ରଭୁ ସାନ୍ତ୍ୱନା ଦେଲେ, ମା କାହିଁ କାନ୍ଦୁଛୁ ତୁ, ମୁଁ ଗ୍ରସ୍ତ ହେବି, ମୁଁ ବିବାହ କରିବି, ମୁଁ ଗ୍ରସ୍ତ ହେବି, ମୁଁ ତୋ କଥା ବୁଝିବି କାନ୍ଦନ। ତେଣୁ ବିବାହ କଲେ, ସେ ବିବାହ କଲେ। ତାଙ୍କ ପ୍ରଥମ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା, ନ ସନ୍ତାନ, ନ ଈଶ୍ୱର, ନ ଈଶ୍ୱର। ଲକ୍ଷ୍ମୀପ୍ରିୟା ସେ ଯେତେବେଳେ ଯାଇଥିଲେ, ସେ ପ୍ରଥମ ଅବସ୍ଥାରେ ମୁଁ ତାଙ୍କ କହିବି, ଜୀବନୀ କହିବି। ସେତେବେଳେ ଲକ୍ଷ୍ମୀପ୍ରିୟା ବିରହ ବିଚ୍ଛେଦ ବଙ୍ଗଦେଶ ପ୍ରଚାର ପ୍ରସାର ଯାଇଥିଲେ। ଲକ୍ଷ୍ମୀପ୍ରିୟା ସେତେବେଳେ ବିରହ ବିଚ୍ଛେଦ, ବିରହ ଦୁଃଖରେ ଦୁଃଖିତ, ଏଇ ବିରହଟା ଗୋଟେ ସର୍ପ ସଦୃଶ ହେଇକି ଦଂଶନ କଲା, ସେ ଆସିଲା ବେଳକୁ ସେ ମୃତ୍ୟୁବରଣ କରିଛନ୍ତି ଲକ୍ଷ୍ମୀପ୍ରିୟା। ତେଣୁ ମା ପୁଣି କାନ୍ଦିଲା, ପୁଣି କାନ୍ଦିଲା, ଏଇ ତୋ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ ବିଷ୍ଣୁପ୍ରିୟା, ସଦ୍ୟ ବିବାହିତ। ଏହିପରି ଅବସ୍ଥାରେ ସେ ସନ୍ନ୍ୟାସ ନେଉଛନ୍ତି କାହିଁକି, ଆମର ସାଧାରଣ କଥା ଅଛି ଯେ ବିବାହ ଯେତେବେଳେ ହୁଏ, ଦାହ ଗ୍ରହଣ କରାଯାଏ, ବୈଦିକ ନୀତି ଅନୁଯାୟୀ ଭାର୍ଯ୍ୟା ଗ୍ରହଣ କରାଯାଏ। ବିବାହରେ ଯେଉଁ ମନ୍ତ୍ର ଉଚ୍ଚାରଣ କରିକିରି ଭାର୍ଯ୍ୟା ଗ୍ରହଣ କରାଯାଏ, ସେ ମନ୍ତ୍ରରେ ଦିଆଯାଇଛି ମୁଁ ଭାର୍ଯ୍ୟା ଗ୍ରହଣ କରୁଛି, ଏହାର ସବୁ ଦାୟିତ୍ୱ ନେବି, ମୁଁ ଟେକ୍ ଅପ୍ ଦିସ୍ ରେସ୍ପନ୍ସିବିଲିଟି, ଦାୟିତ୍ୱ ନେବା ପାଇଁ ପଡ଼ିବ। ତାଇ ବୈଦିକ ନିର୍ଦ୍ଦେଶ ଏବଂ ବ୍ୟବହାର ପ୍ରଜୟା ନରତେଇ, ଏଇ ହେଉଛି ବୈଦିକ ନିର୍ଦ୍ଦେଶ। ସ୍ତ୍ରୀ ସଙ୍ଗମ କରିବା ଜୀବର ପ୍ରବୃତ୍ତି, କିନ୍ତୁ ଏ ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ ତୁମେ ଯେମିତି ସେମିତି ଇଚ୍ଛା ସ୍ତ୍ରୀ ସଙ୍ଗ କରିବନି, ଏମିତି ଯେମିତି ଦିବା ଦିବା ଲୋକରେ ନାରୀ ଧର୍ଷଣ ହେଉଛି, ହଁ ୟୁ କ୍ୟାନ୍ ଡୁ ଲାଇକ୍ ଦ୍ୟାଟ। ସେଥିପାଇଁ ବେଦର ନିର୍ଦ୍ଦେଶ ଦିଆଯାଇଛି, ପ୍ରବୃତ୍ତିକୁ ନିବୃତ୍ତ କରିବା ପାଇଁ ବେଦର ନିର୍ଦ୍ଦେଶ ଠିକ୍ ଅଛି। ତୁମେ ସେ ପ୍ରବୃତ୍ତି ଚରିତାର୍ଥ କରିବ, କିନ୍ତୁ ତୁମକୁ ବିବାହ କରିବାକୁ ପଡ଼ିବ, ଭାର୍ଯ୍ୟା ଗ୍ରହଣ କରିବାକୁ ପଡ଼ିବ, ବୈଦିକ ରୀତିରେ ତାର ଦାୟିତ୍ୱ ନେବା ପାଇଁ। ଏବଂ ନରତି ରତିକ୍ରୀଡ଼ା କରିବା ପାଇଁ, ତୁମର ଜନ୍ମିନ୍ଦ୍ରକୁ ଆନନ୍ଦ ଦେବା ପାଇଁ ତୁମେ ସ୍ତ୍ରୀ ଗ୍ରହଣ ବା ଦାର ଗ୍ରହଣ କରିପାରିବ ନାହିଁ। ପ୍ରଜୟା ସନ୍ତାନ ଉତ୍ପାଦନ କରିବା ପାଇଁ, ବଂଶ ରକ୍ଷା ଅର୍ଥେ ଉପଯୁକ୍ତ ସନ୍ତାନ, ସମାଜକୁ ଉପଯୁକ୍ତ ସନ୍ତାନ, ଗୁଡ୍ ଚିଲଡ୍ରେନ୍ ଦେବା ପାଇଁ, ନଟ୍ ଅନୱାଣ୍ଟେଡ୍ ଚିଲଡ୍ରେନ୍, ଡୋଣ୍ଟ ଗିଭ୍ ଅନୱାଣ୍ଟେଡ୍ ଚିଲଡ୍ରେନ୍ ଟୁ ଦି ସୋସାଇଟି, ଦେ ଆର୍ କ୍ରିଏଟିଙ୍ଗ୍ ହାଭକ୍ ନାଓ ଇନ୍ ଦ ସୋସାଇଟି, ଦେ ଆର୍ ଅନୱାଣ୍ଟେଡ୍ ଚିଲଡ୍ରେନ୍। ଏ ବୈଦିକ ନୀତିର ବିରୁଦ୍ଧାଚରଣ କରାଯାଇଛି, ସେଥିପାଇଁ ହାଭକ୍ ସୃଷ୍ଟି ହେଇଯିବ, ଏ ବେଦ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିବାହ ପ୍ରଜୟା ନରତେଇ ପ୍ରଜା ସୃଷ୍ଟି କରିବା ପାଇଁ ତୁମେ ବିବାହ କରୁଛ, ଦାର ଗ୍ରହଣ କରୁଛ, ନଟ୍ ଫର୍ ସେକ୍ସୁଆଲ୍ ଏନ୍ଜୟମେଣ୍ଟ, ଜନନେନ୍ଦ୍ରକୁ ଆନନ୍ଦ ଦେବା ପାଇଁ ନୁହେଁ। ତେଣୁ ସେ ପ୍ରକାର ମନ୍ତ୍ର ସେଥିରେ ବୋଲାଯାଏ, ମୁଁ ଏହାର ଦାୟିତ୍ୱ ନେଉଛି, ମୁଁ ଗ୍ରହଣ କରୁଛି। ତେଣୁ ଯାହାର ଇ କାପାସିଟି ନାହିଁ, ଇ ଶକ୍ତି ନାହିଁ, ସ୍ତ୍ରୀର ଦାୟିତ୍ୱ ନେବ, ସ୍ତ୍ରୀମାନେ ନିର୍ଭରଶୀଳା, ତାଙ୍କର ସବୁ ପ୍ରକାର ଦାୟିତ୍ୱ ନେବ,
ପୁରୁଷ ସ୍ତ୍ରୀର ସବୁ ପ୍ରକାର ସବୁ କଥା ବୁଝିବ, ନ ସାଟିସ୍ଫାଏ ହେବ, ତାକୁ ସାଟିସ୍ଫାଏ କରିବ ଯେ ପୁଣି ସନ୍ତାନ ଉତ୍ପାଦନ କରାଯିବ, ସନ୍ତାନ ସହିତ ସେମାନଙ୍କର ରକ୍ଷଣାବେକ୍ଷଣ ଇତ୍ୟାଦି ସବୁ ପ୍ରକାର ଦାୟିତ୍ୱ ନେବା ପାଇଁ ପଡ଼ିବ, ତାଙ୍କୁ ଯୋଗ୍ୟ କରିବ, ଖାଇବା ପିଇବାକୁ ଦେବ, ପାଠ ପଢ଼ିବ, ଏସବୁ କେତେ ବହୁତ ଦାୟିତ୍ୱ ଅଛି। ଇଏକୁ ଗ୍ରହଣ କରିବା ପାଇଁ ଯାହାର ଶକ୍ତି ନାହିଁ ସେ ତାର ଗ୍ରହଣ କରିବା ଉଚିତ ନୁହେଁ, ଇଟ୍ ଶୁଡ୍ ନଟ୍ ଆକ୍ସେପ୍ଟ ୱାଇଫ୍, ସେ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ, ତେଣୁ ସ୍ତ୍ରୀ ସଙ୍ଗ କରିପାରିବୁନି, ୟୁ କ୍ୟାନ୍ ନଟ୍। ଏହା ବୋଲି ଆମେ ଯାହା ଇଚ୍ଛା ତା ଯେଉଁଠି ଇଚ୍ଛା ସେଠି ସ୍ତ୍ରୀ ଲୋକ ଧରିଲେ ତାକୁ ଧର୍ଷଣ କର, ୱେର୍ ଇଟ୍ ଇଜ୍ ସତ ଯେମିତି ଦେ ଆର୍ ଥିଙ୍ଗସ୍ ଟୁ ବି ଏନ୍ଜୟଡ୍, ହଁ ଉପଭୋଗ୍ୟ ପଦାର୍ଥ ତୁମର ସେ ଯେଉଁ ସ୍ତ୍ରୀ ଲୋକ ଦେଖିଲେ ତାକୁ ଉପଭୋଗ କର, ଯା ୱାଟ୍ ଇଜ୍ ଦିସ୍ ବ୍ରୋଟାଲ ଆଟିଚ୍ୟୁଡ୍। ତେଣୁ ବେଦରେ ନିର୍ଦ୍ଦେଶ ଦିଆହେଇଛି ପ୍ରବୃତ୍ତିଟାକୁ ନିବୃତ୍ତ କରିବାକୁ, ଯିଏ ବିଚାର କରିବ ଓ ଏ ଶକ୍ତି ମୋର ଅଛି ତ ତାହେଲେ ମୁଁ ବିବାହ କରିବି, ତାହେଲେ ଯାଇ ସ୍ତ୍ରୀ ସଙ୍ଗ କରିବି, ନହେଲେ ସ୍ତ୍ରୀ ସଙ୍ଗ ହେଇପାରିବ। ତେଣୁ ଏତେ ଦାୟିତ୍ୱ ନିଆଯାଇଛି ବିବାହ ବେଳେ, ତେଣୁ ଦାୟିତ୍ୱ ଟିକେ ଛାଡ଼ିଦେଇକି ଚାଲି ପଳେଇବ ତୁମେ, ତାହେଲେ ତୁମେ ସେ ପୁଣି ଭଗବାନ ହେଇଛନ୍ତି, ପୁଣି ଦାୟିତ୍ୱ ଛାଡ଼ିଦେଇ ପଳେଇବ, ଗୌରବ ଭଗବାନ ସେ ତ ଶିକ୍ଷା ଦେବା ପାଇଁ ଆସିଛନ୍ତି, ତାହେଲେ ବୃଦ୍ଧା ମାତା ଅଛି, ପୁଣି ଯୁବତୀ ପତ୍ନୀ ଅଛି, ତାଙ୍କର ଦାୟିତ୍ୱ ହିଁ ତାଙ୍କର କର୍ତ୍ତବ୍ୟ ଷ୍ଟେଉଟି ତାଙ୍କ ଟୁ ଲୁକ୍ ଆଫ୍ଟର୍ ଦେମ୍, ତାଙ୍କର କଥା ବୁଝିବା ହିଁ ସନ୍ନ୍ୟାସ ନେଲେ ବୃଦ୍ଧାଶ୍ରମ କଥାଟା କେମିତି ହେଇଗଲା, ତାର ତାତ୍ପର୍ଯ୍ୟ ହିଁ କ'ଣ। ସେଥିପାଇଁ ପୁତ୍ର ଶୋକ କାତରା ଯେ ତ আমি আনি দিব কৃষ্ণ প্রেম হেন ধন, আমি আনি দিব কৃষ্ণ প্রেম হেন ধন, সকল সম্পদ মোর কৃষ্ণের চরণ, সকল সম্পদ କହିଲେ ପୁଅ କ'ଣ କରିବ, ପୁଅ ଆଣିବ ରଜତ ସୁବର୍ଣ୍ଣ ଟଙ୍କା ପଇସା ସୁନା କୌଡ଼ି ଏଇ ଆଣିବ ପୋଷିବ, ସେ ତ ଆନେ ରତନ ୟୋ ଆନେ ରଜତ ସୁବର୍ଣ୍ଣ ଖାଇଲେ ବିନାଶ ପାଏ ନହେ ପରଭାବ, ସେ କେତେ ପାପ କରିବ, କେତେ ମିଛ କହିବ, କେତେ ଜାଲ କରିବ, କେତେ ଦ୍ୱାର୍ଥରୀ କରିବ, କେଉଁ ଠକିବ, ମାନେ ତାକୁ ଖାଇଲେ କ'ଣ ହେବ ନା ଦୁଃଖ ପାଇବ, ବିନାଶ ତ ହେବ, ଯୋନିରେ ନାନା ଯୋନିରେ ଭ୍ରମଣ କରିବ, ତାହା ପାଇପାରିବ ନାହିଁ, ନହେ ପର ଧର୍ମ ପରମାର୍ଥ ଲାଭ ହେଇପାରିବ ନାହିଁ। ତେଣୁ ମୁଁ ଯାଉଛି ୟା ଅପେକ୍ଷା ଉନ୍ନତ ଧନ ଆଣିଦେବି, ଆମେ ଆଣିଦେବ କୃଷ୍ଣ ପ୍ରେମ ହେନ ଧନ ସକଲ ସମ୍ପଦ ମୟ କୃଷ୍ଣର ଚରଣ, ଆପକା ବହୁତ ଉନ୍ନତ ଧନ ହେଉଛି କୃଷ୍ଣ ପ୍ରେମ ଧନ, ସେ କୃଷ୍ଣ ପ୍ରେମ ଧନ ମୁଁ ଆଣିଦେବି, ଯାହାକୁ ଯେ ହେଉଛି ସକଲ ସମ୍ପଦ ମୟ, ସେ କୃଷ୍ଣର ଚରଣ ହେଉଛି ସକଲ ସମ୍ପଦ, ସବୁ ସମ୍ପଦ ପ୍ରାପ୍ତ, ତେଣୁ ତା ବଡ଼ ଉନ୍ନତ ଧନ ତଳେ ଆଣିବାକୁ ଦେଉଛି ଯାଉଛି, ତେଣୁ ମୁଁ ଏଇଟା କଲି, ମୁଁ ତେଣୁ ଏ ସନ୍ନ୍ୟାସ ଗ୍ରହଣ କଲି, ତେଣୁ ମାଆଙ୍କୁ କ୍ଷମା ମାଗିଲେ ମା ମୋତେ କ୍ଷମା କର, ମୁଁ ବଡ଼ ଅଧମ ପୁତ୍ର ତୋ, ଆଉ ତେବେ ମୁଁ ଏଇଟା ଉନ୍ନତ ଧନ ଆଣିଦେବା ପାଇଁ ଯାଉଛି, କେବଳ ଯେ ତତେ ଦେବି ତାହା ନୁହେଁ, ସମଗ୍ର ଜଗତକୁ ତାହା ଦାନ କରିବି, ସମସ୍ତଙ୍କୁ ଉଦ୍ଧାର କରିବି, ସମସ୍ତଙ୍କୁ ଉଦ୍ଧାର ପରଧର୍ମ ପାଇବି, ଏଇ ଯେତେବେଳେ ମହତ ଉଦ୍ଦେଶ୍ୟ, ଏଇ ମହତ ଉଦ୍ଦେଶ୍ୟ ଏଇ ମାନବ ଜାତିକୁ ଚୈତନ୍ୟ ପ୍ରଦାନ କରିବା ନିମିତ୍ତ ସେ ପ୍ରକାର ଲୀଳା ପ୍ରଦର୍ଶନ କରିବେ, ମହତ ଉଦ୍ଦେଶ୍ୟ ତାହି କୁହାଯାଇଛି, ମଧ୍ୟ ଭାଗବତ ବି କୁହାଯାଇଛି, ଆମେ ପ୍ରକୃତରେ ପିତାମାତା ପାଖରେ ଋଣୀ, ଆମେ ଅନେକଙ୍କ ପାଖରେ ଋଣୀ, ଆମର ସେ ଋଣ ପରିଶୋଧ କରିବାର ଅଛି, ସେ ଋଣକୁ ତୁମେ ଭାଙ୍ଗି ଦେଇପାରିବନି, ପିତା ମାତାଙ୍କ ଯୋଗୁଁ ଆମେ ଶରୀର ପାଇଛେ, ୱି ହାଭ୍ ଗଟ୍ ଦିସ୍ ବଡି, ତେଣୁ ତାଙ୍କ ପାଖରେ ଋଣୀ, ସେ ଆମ ଲାଳନ ପାଳନ କରିଛନ୍ତି, ଖାଇବା ପିଇବାକୁ ଦେଇଛନ୍ତି, ବଢ଼େଇଛନ୍ତି, କେତେ କ'ଣ କରିଛନ୍ତି, ତେଣୁ ଆମ ଋଣ ଅଛି ବୁଝିବା, ଦେବତାମାନଙ୍କ ପାଖରେ ଆମେ ଋଣୀ, ଯେତେ ଜୀବ ଜଗତ ଦେଖୁଛ ତାଙ୍କ ପାଖରେ ବି ଋଣୀ, ଆମେ ଗାଈ କୁହ, ବାଛୁରୀ କୁହ, ବଳଦ କୁହ, ଛେଳି କୁହ, ମେଣ୍ଢା କୁହ, ସବୁ ପାଖରେ ଋଣୀ ଆମେ, ସେମାନେ ମଧ୍ୟ ଆମର ଉପକାର କରୁଛନ୍ତି,
ବୃକ୍ଷ କୁହ ଲତା କୁହ ସମସ୍ତଙ୍କ ପାଖରେ ଋଣୀ ଆମେ ଦେବତାମାନଙ୍କ ପାଖରେ ଋଣୀ ସୂର୍ଯ୍ୟ ଦେବତା କିରଣ ଦେଉଛନ୍ତି ବାୟୁ ଦେବତା ବାୟୁ ଦେଉଛନ୍ତି ଇନ୍ଦ୍ର ଦେବତା ଜଳ ଦେଉଛନ୍ତି ଏ ପାଖରେ ଋଣୀ ଯାହା ତାଙ୍କ ଜୀବନ ବଞ୍ଚାଉଛେ ସାଧୁ ସନ୍ଥମାନେ ଅଛନ୍ତି ତାଙ୍କ ପାଖରେ ଋଣୀ ଏଇମାନେ ସମସ୍ତଙ୍କ ପାଖରେ ଆମେ ଋଣୀ ଅନେକଙ୍କ ପାଖରେ ଆମେ ଋଣୀ ଏ ଋଣ କେମିତି ପୈଠ କରିପାରିବୁ ଏପରି କୋଟି ଜନ୍ମ ବିତିଗଲେ ଏମାନଙ୍କ ଋଣ ପରିଶୋଧ କରିପାରିବନି ସେଇ କଥା ଅଛି କିନ୍ତୁ ଭଗବାନ ଦେଇଛନ୍ତି ଉପାୟ ଏ ଋଣ ପରିଶୋଧ କରିବା ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ ବା ନାୟୁଂ ଋଣୀ ନା କିଙ୍କର ନାୟୁଂ ଋଣୀଞ୍ଚ ରାଜନ୍ ସର୍ବାତ୍ମନେ ଯୋଉ ଶରଣଂ ଶରଣ୍ୟଂ ଗତ ମୁକୁନ୍ଦଂ ପରିଭୂତ କର୍ତ୍ତଂ ଶ୍ରୀମଦ୍ ଭାଗବତରେ ପ୍ରମାଣ ଦିଆଗଲା ନା କିଙ୍କର ନାୟୁଂ ଋଣୀ ଆରି ପାଖରେ ଆମେ ଋଣୀ ନୁହଁ କାର କିଙ୍କର ନୁହଁ ଆମେ ଦେବର୍ଷି ଭୂତାପ୍ତ ନୃଣାମ ପିତୃଣାମ ଦେବତା ପାଖରେ ଭୂତ ଜୀବଜଗତ ପାଖରେ ଋଷି ସାଧୁ ସନ୍ତମାନଙ୍କ ପାଖରେ ନୃଣାଂ ପିତୃଣାଂ ଲୋକ ସମାଜ ତୁମେ କହୁଛ ମୋ ଜାତି ଭାଇ ପାଇଁ ମୋର କିଛି କା କର୍ତ୍ତବ୍ୟ ତା ପାଖରେ ହଁ ଲୋକ ସମାଜ ପାଖରେ ନୃଣାମ ପିତୃଣାମ ପିତୃପୁରୁଷ ମାତୃପୁରୁଷ ସବୁ ପାଖରେ ଋଣୀ କିନ୍ତୁ ନ କିଙ୍କର ନାୟ ଋଣୀଞ୍ଚ ରାଜ କିନ୍ତୁ କାହାରି କିଙ୍କର ବା ସେବ ଆମେ ଦାସ ହେବୁ ନାହିଁ କି ଋଣୀ ହେବୁ ନାହିଁ କେତେବେଳେ ନା ସର୍ବାତ୍ମନେ ଯୋଉ ଶରଣଂ ଶରଣ୍ୟଂ ଗତମ କୁନ୍ଦମ ପରିହୃତ କର୍ତ୍ତମ ସର୍ବାତ୍ମନ ଭାବ ଏକାନ୍ତ ଭାବରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ କୃଷ୍ଣ କହିଲେ କମ୍ପ୍ଲିଟ୍ ସରେଣ୍ଡର ଯେତେବେଳେ କୃଷ୍ଣ ପଦାରବିନ୍ଦରେ ମୁକୁନ୍ଦଙ୍କର ପଦାରବିନ୍ଦରେ କରାଯାଏ ସର୍ବାତ୍ମନେ ଯୋଉ ଶରଣଂ ଶରଣ୍ୟଂ ଗତମ କୁନ୍ଦମ ପରିହୃତ କର୍ତ୍ତମ କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ ହଏ ଯେତେବେଳେ ଐକାନ୍ତିକ ଭକ୍ତି ଆଚରଣ କରାଯାଏ କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରାଯାଏ ଏକାନ୍ତ ଭାବେ କୃଷ୍ଣ ସେବାରେ ନିଯୁକ୍ତ ହୁଏ ବୁଝିବାକୁ ହୁଏ ସେତେବେଳେ ସବୁ ଋଣ ପୈଠ ହେଇଗଲା ଆଉ କେଉଁ ଋଣ ବାକି ରହିଲାନି ଖାତାରେ ପୈଠ ପଡ଼ିଗଲା ଏ ହେଉଛି ତାର ଉପାୟ ଏ ହେଉଛି ସୁମହତ୍ ଅତି ମହାନ ସେବା ତେଣୁ ଯେତେବେଳେ ଏଇ ସେବା କରାଯାଏ ସେତେବେଳେ କେତେ ଜନ୍ମର ପିତା ମାତା ଗୋଟିଏ ଜନ୍ମରେ ସେମାନେ ଏଇ ପିତା ମାତା ତୁମର କେତେ ଜନ୍ମ ତୁମେ ବିତେଇଛ କେତେ ପିତା ମାତା ଅଛନ୍ତି ସେ ଋଣ ତ ପରିଶୋଧ କରୁନା ତୁମେ ସେ ଋଣ ପରିଶୋଧ କରିଛ କରୁନା ସେ ରହିଛନ୍ତି ସବୁ ଅନେକ କିନ୍ତୁ ସେ ସବୁ ଋଣ ପରିଶୋଧ ହେଇଗଲା ଆଉ ଫିନିଶ ତାଇ କୁହାଯାଇଛି ତେଣୁ ଚୈତନ୍ୟ ମହାପ୍ରଭୁ ସେଇ କଥାଟା କହିଲେ ସନ୍ନ୍ୟାସ ନେଲି ଏଇଟା କରିବା ପାଇଁ ମୁକୁନ୍ଦ ସେବନ ବ୍ରତ କରିଲି ଧାରଣ ମୁକୁନ୍ଦ ସେବା ବ୍ରତ ଧାରଣ କଲି ମୁଁ ସେଇଥି ମାଙ୍କୁ କହିଲେ ମୁଁ ଅଲୌକିକ ଅତି ଅଲୌକିକ ଧନ ମହାଧନ କୃଷ୍ଣ ପ୍ରେମ ଧନ ଆଣିଦେବି ସକଲ ସଂପଦମୟ କୃଷ୍ଣର ଧରଣ ତତେ ଏକା ମିଳିବନି ସମସ୍ତଙ୍କୁ ଏଥିରେ ମହାନ ଉଦ୍ଦେଶ୍ୟ ସାଧନ ଉଦ୍ଦେଶ୍ୟ କରାଯାଉଛି ସେତେବେଳେ ଆଉ ଅସୁବିଧା ହେଉଛି ନାହିଁ ସେଥିପାଇଁ ସେ ସନ୍ନ୍ୟାସ ଗ୍ରହଣ କଲେ ଏ ହେଉଛି ବୈଶିଷ୍ଟ୍ୟ ତାଙ୍କ କୃଷ୍ଣ ଏ ଯେଉଁ